ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ କିଛି ପୁରୁଣା ଜିନିଷ ବିକ୍ରି ହେବାର ମାନେ ଦେଖିଥିବେ, ମାନେ ବିଜ୍ଞାପନ ଦେଖିଥିବେ, କିନ୍ତୁ ଏମିତି କିଛି ଜିନିଷ କେବେ ବି ଦେଖିନଥିବେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଅଫୁଠା ବୋମା ବିକ୍ରି ହେବା। ମିଳିଥିବା ସୂଚନା ଅନୁସାରେ ଜଣେ 51 ବର୍ଷ ବୟସ୍କ ଜଣେ ଧାତୁ ଚିହ୍ନଟକାରୀ ବା ମେଟାଲ ଡିଟେକ୍ଟର ବିଶାରଦ ମାର୍କ ୱିଲିୟମ୍ସ ନିକଟରେ ଇ କମର୍ସ ୱେବସାଇଟ୍ରେ ଏକ ବିଜ୍ଞାପନ ଦେଇଥିଲେ। ସେଥିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଅପୁଠା ବୋମା ବିକ୍ରି କରାଯିବା ନେଇ ଉଲ୍ଲେଖ ଥିଲା। ଜଣେ ସାମରିକ ସରଞ୍ଜାମ ସଂଗ୍ରହକାରୀ ଶେରୁନି ଉକ୍ତ ବିଜ୍ଞାପନ ଦେଖିବା ପରେ ତୁରନ୍ତ ମାର୍କଙ୍କ ସହିତ ଯୋଗାଯୋଗ କରିଥିଲେ। ସିଏ ଉକ୍ତ ବୋମା କେଉଁଠାରୁ ପାଇଲେ ବୋଲି ଶେରୁନି ଜାଣିବାକୁ ଚାହିଁବାକୁ ମାର୍କ ତାଙ୍କୁ ଉତ୍ତର ଦେଇଥିଲେ ଯେ ସାଉଥ୍ ଆମ୍ପଟନ୍ରେ ଥିବା ପିଲ୍ମାନଙ୍କଠାରେ ଏହି ଖେଳ ପଡ଼ିଆକୁ ଖୋଳି ସେ ତାହା ଉଦ୍ଧାର କରିଛନ୍ତି। ତା ଅଫୁଟା ଥିବା ସେ କେମିତି ଜାଣିଲେ ବୋଲି ପରିବାରକୁ ମାନେ ଯେଉଁ ପଚାରିବାରୁ ମାର୍କ ନୀରବ ରହିଥିଲେ। ଏହାକୁ ନେଇ ବଡ଼ ଧରଣର ଅଘଟଣ ଘଟିବା ଆଶଙ୍କା କରି ଶେଷରେ ଶେରୁନ୍ ବୋମା ବିଜ୍ଞାପନ ସମ୍ପର୍କରେ ହାମ୍ପଶାୟାର ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ବିକ୍ରେତାଙ୍କ ଠିକଣା ଠାବ କରି ତାଙ୍କ ଘର ଉପରେ ଚଢ଼ଉ କରିବା ସହିତ ସେଠାରୁ ବୋମାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ତା ସହିତ ପୋଲିସ ମାର୍କଙ୍କୁ ଗିରଫ କରିଥିଲା ପରେ ବୋମାଟିକୁ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଦିଆଯାଇଥିଲା। ଏଭଳି ଏକ ବିଜ୍ଞାପନ ଅନଲାଇନ୍ରେ ଦେଇ ଆଇନ ଜାଲରେ ଫସିଯାଇଥିଲେ ସେହି ବ୍ୟକ୍ତି। ପୋଲିସ ତାଙ୍କ ନିକଟରୁ ବୋମା ଜବତ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରିଛି। ନିଶ୍ଚିତ ଭାବରେ କହିପାରିବା ଏଇଟା ବହୁତ ମାନେ ଡେଞ୍ଜରିୟସ୍ ଜିନିଷ, ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଯେଉଁଟା ୟୁଜ୍ ହୋଇଥିଲା ସେ କେଉଁଠୁ ପାଇଲେ ସତ କଥା କହିନାହାନ୍ତି, କିନ୍ତୁ ଖାଲି କହିଛନ୍ତି ଯେ ଯେଉଁ ଖେଳ ପଡ଼ିଆରୁ ଖୋଳିକି ସେ ବାହାର କରିଛନ୍ତି, କିନ୍ତୁ ଏଇଟା ସତ କି ମିଛ ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଏଇଟା ଆମ ସାରା ବିଶ୍ୱ ପାଇଁ ବହୁତ କ୍ଷତିକାରକ ପହଞ୍ଚାଇବ, ବଡ଼ ଧରଣର ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ମାନେ ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା, ସଙ୍ଗେ ସଙ୍ଗେ ମାର୍କଙ୍କୁ ଗିରଫ କରିଥିଲା, ପରେ ବୋମାଟିକୁ ମଧ୍ୟ ସୁରକ୍ଷିତ ଭାବରେ ବର୍ତ୍ତମାନ ନିଷ୍କ୍ରିୟ କରିଦିଆଯାଇଛି। ଦେଖନ୍ତୁ, ଯେତେବେଳେ ଅଫୁଟା ବୋମା ବିକ୍ରି ପାଇଁ ବିଜ୍ଞାପନ ବାହାରୁଛି ନିଶ୍ଚିତ ଭାବରେ ବୋମାଟି ଫୁଟି ନାହିଁ। ଯଦି କୌଣସି ପ୍ରକାର କିଛି ବି କ୍ଷତି ହୋଇଯାଏ ବହୁତ ପ୍ରକାର ମାନେ ବହୁତ କ୍ଷତି ପହଞ୍ଚାଇବ ନିଶ୍ଚିତ ଭାବରେ ଆମେ କହିପାରିବା, ଆମ ପୃଥିବୀ ପାଇଁ ଏଇଟା ବହୁତ କ୍ଷତିକାରକ। ତେଣୁ ଏହି ଭୟଙ୍କର ବୋମା ବିଷୟରେ ଯେଉଁ ଏତେ ଦିନର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋମା ବର୍ତ୍ତମାନ ମାନେ ଖୋଳିକି ବାହାର କରାଯାଉଛି, ନିଶ୍ଚିତ ଭାବରେ ଆକୁ ନେଇକି ଯଦି ଆପଣଙ୍କର କୌଣସି କଥା ଅଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।